ମୋ ସାଙ୍ଗ ଏବଂ ତାର ବୟଫ୍ରେଣ୍ଡ ଦୁଇ ଜଣ ଗିଁ ଗିଁ ହେଉଥିବା ସମୟରେ ମୁଁ ହଠାତ୍ ପହଞ୍ଚି ଯାଇଥିଲି। ତ ମୁଁ ପହଞ୍ଚିବା ପରେ ସେମାନେ ଡରି ଯାଇଥିଲେ ଏବଂ କାଳେ ମୁଁ କାହାକୁ କହିଦେବି, ଏଥିପାଇଁ ସେମାନେ ପ୍ଲାନ୍ କରି ମୋ ସାଙ୍ଗ ତାର ବୟଫ୍ରେଣ୍ଡକୁ କହି ମୋତେ ମଧ୍ୟ ଗେହିଁଥିଲା। ଏବଂ ଏସବୁ ଘଟଣା କିପରି ଘଟିଥିଲା, ମୋ ସାଙ୍ଗର ବୟଫ୍ରେଣ୍ଡ କିପରି ମୋତେ ଗେହିଁଲା, ଏସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସବିଶେଷ କହୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋ ନାମ ରୋଜି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ପ୍ରିୟା ଟ୍ୟୁବ୍ ଚ୍ୟାନେଲ। ଏହି ଚ୍ୟାନେଲରେ ଆପଣମାନେ ହଟ୍ ଗିଁ ଗିଁ ଭିଡ଼ିଓ ସବୁ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି କିପରି ମୋ ସାଙ୍ଗର ବୟଫ୍ରେଣ୍ଡ ମୋତେ ଗେହିଁଥିଲା ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଥରେ କ'ଣ ହେଇଥିଲା ନା, ମୁଁ ହଠାତ୍ ମୋ ସାଙ୍ଗ ଘରେ ଯାଇ ପହଞ୍ଚି ଯାଇଥିଲି। ଏକ୍ଜାମ୍ ସରିଯାଇଥିଲା, ତେଣୁ ମୋ ଇଚ୍ଛା ହେଲା ଟିକେ ସାଙ୍ଗ ଘରକୁ ଯାଇ ବୁଲି ଆସିବି। ଦିନ ସେତେବେଳେ ପାଖାପାଖି 10ଟା କି 11ଟା ହେବ। ମୁଁ ଯେତେବେଳେ ଯାଇ ମୋ ସାଙ୍ଗ ଘରେ ପହଞ୍ଚିଲି, ମୋ ସାଙ୍ଗର ଗେଟ୍ ଖୋଲା ଥିଲା। ତେଣୁ ମୁଁ ଆସ୍ତେ କିନା ଗ୍ରିଲଟାକୁ ଖୋଲିଦେଲି ଏବଂ ଭିତରକୁ ପଶିଗଲି। ଭିତରେ ଯେତେବେଳେ ମୁଁ ପଶି ଯାଇଛି, ମୋତେ ଗୋଟିଏ ରୁମ୍ରୁ ହାଲକା ଶବ୍ଦ ଶୁଭାଗଲା। ଯେମିତି ରୋମାଣ୍ଟିକ୍ ଶବ୍ଦ ଗୁଡ଼ିକ ଆସେ, ସେମିତି ଶବ୍ଦ ଗୁଡ଼ିକ ଆସିଲା। ଓଃ ଆଃ, ଆଉ ଟିକେ ଜୋରରେ ଏମିତି ଖାଲି ହାଲକା ଶବ୍ଦ ଶୁଭିଲା। ମୁଁ ଟିକିଏ ଛିଡ଼ା ହେଇଗଲି। ତାପରେ ଚିନ୍ତା କଲି, କ'ଣ ହେଇଥାଇପାରେ? ମଉସା ମାଉସୀ? ନା, ଏ ବୟସରେ ତ ମଉସା ମାଉସୀ ସେମିତି କରୁନଥିବେ। ତେଣୁ ନିଶ୍ଚିତ କିଛି ଗୋଟେ ଘଟିଛି। ଏଇ କଥା ମନ ଭିତରେ ଭାବି ମୁଁ ଆସ୍ତେ କ'ଣ କଲି ନା, ପାଦକୁ ଚିପି ସେଇ ରୁମ୍ ପାଖକୁ ଗଲି। କବାଟ ତ ଆଉଜା ଥିଲା, କିନ୍ତୁ ଝରକା ଟିକିଏ ଖୋଲା ଥିଲା। ମୁଁ ସେଇ ଝରକା ପାଖରେ ମୁଣ୍ଡକୁ ଟେକି ଯାହା ଦେଖିଲି, ମୋ ପାଦ ତଳର ମାଟି ପୁରା ଘୁଞ୍ଚିଗଲା। ମୋ ଦେହ ପୁରା ଶୀତେଇ ଉଠିଲା। ସର୍ବାଙ୍ଗ ଶରୀର ମୋର ପୁରା ଝାଳରେ ବୁଡ଼ିଗଲା। ତ ମୋ ସାଙ୍ଗ କ'ଣ କରିଛି ନା, ତା ଦେହରେ ଖଣ୍ଡିଏ ହେଲେ ବି ବସ୍ତ୍ର ନାହିଁ ଏବଂ ମୋ ସାଙ୍ଗର ବୟଫ୍ରେଣ୍ଡ ସେ ମଧ୍ୟ ପୁରା ଉଲଗ୍ନ ଅବସ୍ଥାରେ ଅଛି ଏବଂ ଦୁଇ ଜଣ ଖୁବ୍ ଜୋରରେ ଗିଁ ଗିଁରେ ଲାଗିଛନ୍ତି। କାହାରି ଆଉ ନଜର ନାହିଁ। ମୋ ସାଙ୍ଗଟି ତଳେ ଶୋଇଛି ଏବଂ ଦୁଇ ଗୋଡ଼କୁ ଫାଡ଼ି ରଖି ତା ବୟଫ୍ରେଣ୍ଡ ତାର ଦାଣ୍ଡକୁ ତା ବିହା ଭିତରେ ପଶାଇ ନିର୍ଦ୍ଦମ ଭାବରେ ଗେହିଁ ଚାଲିଛି। ଖାଲି କଚ୍ କାଚ୍ ଖପ୍ ଖାପ୍ ଏମିତି ଶବ୍ଦ ଶୁଭୁଛି ଏବଂ ମୋ ସାଙ୍ଗ ତଳେ ଶୋଇ ରହି ଖାଲି ଉଃ ଆଃ, ଆଉ ଟିକେ ଜୋରରେ ଏମିତି ଖାଲି ଚିଲଉଛି। ତ ଏ ଅବସ୍ଥା ମୁଁ ଯେତେବେଳେ ଦେଖିଦେଲି, ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ମୋ ପାଦ ପାଖରୁ ମୋ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଶିହରଣ ଖେଳିଗଲା। କିଛି ସମୟ ମୁଁ ସେମିତି ଚାହିଁ ରହିଲି। ସେ ଦୃଶ୍ୟ ଦେଖି ସାରିଲା ପରେ ମୋର ଲୋମ ମଧ୍ୟ ଟାଙ୍କୁରି ଉଠିଲା। ମୋତେ ବି ସେତେବେଳେ ଇଚ୍ଛା ହେଉଥିଲା ଯେମିତି ମୋତେ କେହି ଆସି ଏମିତି ଗେହିଁ ପକାନ୍ତା। କିନ୍ତୁ ମୋର ତ ସେ ଭାଗ୍ୟ ନାହିଁ, କାରଣ ମୋର କେହି ବୟଫ୍ରେଣ୍ଡ ନଥିଲେ। ତେଣୁ ମୁଁ ପାଠ ପଢ଼ୁଥିବା ସମୟରେ କିଛି ବି ଗିଁ ଗିଁର ସୁଖ ପାଇପାରୁନଥିଲି। ଏମିତି କିଛି ସମୟ ମୁଁ ସେମିତି ସେମାନଙ୍କର ସେଇ ଗିଁ ଗିଁ ଦୃଶ୍ୟ ଦେଖୁଥିଲି। ଏଇ ଦେଖୁଥିବା ସମୟରେ ହଠାତ୍ ଉପରେ ଯେଉଁ ତାର ବୟଫ୍ରେଣ୍ଡ ତାକୁ ଗେହୁଁଥିଲା, ସେ କ'ଣ କଲା ନା, ତାର ନଜରଟି ମୋ ଉପରେ ପଡ଼ିଗଲା।
ଯେମିତି ସେ ନଜର ମୋ ଉପରେ ପଡ଼ିଛି, ମୁଁ କ'ଣ କଲି ନା ଆସ୍ତେ କିନା ମୁଣ୍ଡଟିକୁ ତଳକୁ କରିଦେଲି। ମୁଁ ଭାବିଲି ବୋଧହୁଏ ସେ ମୋତେ ଦେଖିପାରି ନାହିଁ ଏବଂ ଏହି ଅବସ୍ଥାରେ ମୁଁ ଚିନ୍ତା କରୁଥିଲି ଯେ ମୁଁ ସେ ରୁମ୍ରୁ ବାହାରି ଚାଲିଯିବି ଏବଂ ତା ଘରୁ ପଳାଇ ଯିବି। ତ ତା ବୟଫ୍ରେଣ୍ଡ ଯେତେବେଳେ ମୋତେ ଦେଖି ଦେଇଛି, ସେ କ'ଣ କଲା ନା ଚଟ୍ କିନା ଗ୍ୟାଙ୍ଗ୍ ବନ୍ଦ କରିଦେଇ ଦୁଇ ଜଣ ସିଧା ରୁମ୍ରୁ ବାହାରକୁ ବାହାରି ଆସିଲେ। ସାମାନ୍ୟ ହାଲକା କପଡ଼ା ପିନ୍ଧି ସେମାନେ ରୁମ୍କୁ ବାହାରି ଆସିଲେ। ସେମାନେ ଯେତେବେଳେ ରୁମ୍ରୁ ବାହାରି ଆସିଛନ୍ତି, ମୁଁ କ'ଣ କରୁଛି ନା ସେଇ ସମୟରେ ଆସ୍ତେ ଆସ୍ତେ ବାହାରକୁ ଯିବା ପାଇଁ ଯାଉଛି। ମୋତେ ପଛରୁ ଧରି ପକାଇଲା ମୋ ସାଙ୍ଗ। କହିଲା, ଆରେ ତୁ କେତେବେଳେ ଆସିଲୁ? ମୁଁ କହିଲି, ହଁ ମୁଁ ବହୁତ ବେଳୁ ଆସିଲିଣି, କିନ୍ତୁ ତୁମର ଯେଉଁ କାରବାର ଚାଲିଥିଲା ସେ କାରବାର ଦେଖି ସାରିଲା ପରେ ମୁଁ ଚାଲି ଯାଉଥିଲି ମୋ ଘରକୁ। ସେ କହିଲା, ଆରେ ନାଇଁ ନାଇଁ ସେମିତି କିଛି ନାହିଁ। ମୁଁ କହିଲି, କ'ଣ କିଛି ନାହିଁ? ଆରେ ମୁଁ ସବୁ ଦେଖି ସାରିଲା ପରେ ତୁ କ'ଣ ମୋତେ ମିଛ କହିବୁ? ସେ କହିଲା, ଯେତେବେଳେ ତୁ ସବୁ ଦେଖି ସାରିଛୁ ତୋତେ ଆଉ ମିଛ କହି ଲାଭ କ'ଣ? କିନ୍ତୁ ମୋ ସାଙ୍ଗ ଯେ, ତୁ ଏ କଥା କାହାରି ପାଖରେ କହିବୁ ନାହିଁ। ଓ ଗୋଟେ କାମ କର, ତୁ ଭିତରକୁ ଆସ। ଏହା କହି ସେ ମୋତେ ହାତ ଧରି ତାର ସେ ବେଡ଼ରୁମ୍ ଭିତରକୁ ଟାଣି ନେଇଗଲା। ବେଡ଼ରୁମ୍ର ସେ ଅବସ୍ଥା ପୁରା କଦାକାର ହୋଇସାରିଥିଲା, କାରଣ ସେ ବିଛଣା ପତ୍ର ପୁରା ଅସଜଡ଼ା ଥିଲା। ତେଣୁ ସେ ମୋତେ ନେଇ ସେଇଠି ବସେଇ ଦେଲା ଏବଂ କହିଲା, ଦେଖ ତୁ ଏ କଥା କାହାରି ପାଖରେ କହିବୁ ନାହିଁ। ମୁଁ ମଧ୍ୟ କହିଲି, ନା ନା ମୁଁ ଏ କଥା କାହିଁକି କାହା ପାଖରେ କହିବି? ମୁଁ ମଧ୍ୟ କାହାରି ପାଖରେ କହିବି ନାହିଁ। ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହଉ ହଉ ତାର ବୟଫ୍ରେଣ୍ଡ ସେ ଯେଉଁ ଗାମୁଛାଟି ପିନ୍ଧିଥିଲା ସେଇ ଗାମୁଛା ପିନ୍ଧି ମୋ ସାମ୍ନାକୁ ଚାଲି ଆସିଲା। ସେ ଗାମୁଛା ଭିତରେ ତା ବାଣ୍ଡଟି ପୁରା ଟିଙ୍ଗେଇକି ଥିଲା। ତେଣୁ ତା ବାଣ୍ଡ ଦେଖି ମୁଁ ଜାଣି ଦେଇଥିଲି ଯେ ସେମାନେ ଯେଉଁ କାମ କରୁଥିଲେ ସେ କାମରେ ସେମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନାହାନ୍ତି। ତେଣୁ ଗାମୁଛା ତଳୁ ତା ବାଣ୍ଡଟି ପୁରା ଉପରକୁ ଟିଙ୍ଗେଇ ରହିଥିଲା ଏବଂ ସେ ମଧ୍ୟ ମୋ ପାଖକୁ ଲାଗିକରି ଆସିଲା ଏବଂ କହିଲା, ରୋଜି ତମେ ଏକଥା କାହାରିକୁ କହିବ ନାହିଁ। ମୁଁ କହିଲି, ନା ମୁଁ ତ ପ୍ରଥମରୁ କହୁଛି ଏ କଥା ମୁଁ କାହାରି ପାଖରେ କହିବି ନାହିଁ। ସେ ଏଇ କଥା କହୁ କହୁ କ'ଣ କଲା ନା ମୋ କାନ୍ଧରେ ହାତ ପକାଇଦେଲା। ମୁଁ ଟିକେ ନିଜକୁ ସଂଯତ କରିନେଲି ଏବଂ କହିଲି, ଏମିତି କାହିଁକି ହେଉଛ? ମୋ ସାଙ୍ଗ କହିଲା, ଦେଖ ତୁ କେବେ ଗିଆଁ ଖାଇଛୁ? ମୁଁ କହିଲି, ନାହିଁ। ସେ କହିଲା, ଦେଖ ଆମେ ଆଜି ଦୁଇ ଜଣ ମିଶି ଗିଆଁ ଖାଇବା, କାରଣ ସେ ଯେ ମୋତେ କେଉଁଥିଲେ ବର୍ତ୍ତମାନ ସୁଦ୍ଧା ଆମେ ଶାନ୍ତି ପାଇପାରୁନା। ତେଣୁ ସେ ଆମ ଦୁଇ ଜଣଙ୍କୁ କହିବେ। ମୁଁ ମନା କଲି। ମୁଁ କହିଲି, ନାଇଁ ନାଇଁ ତମର ଯାହା ହେଉଛ ହୁଅ, ମୁଁ କିନ୍ତୁ ଘରକୁ ଯାଉଛି। ସେ କିନ୍ତୁ ମୋତେ ଜୋରରେ ଜାବୁଡ଼ି ଧରିଲା ଏବଂ ତାର ବୟଫ୍ରେଣ୍ଡ ମୋ ଗାଲରେ ଖାଲି କିସ୍ କରି ଚାଲିଲା, ମୋ ଦୁଧକୁ ଚିପୁଡ଼ି ଚାଲିଲା। ମୁଁ କହିଲି, ଆରେ ମୋତେ ଛାଡ଼, ଆରେ ମୋତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ସେମାନେ କହିଲେ, ନା ନା ଆଜି ତମେ ବି ଗିଆଁ ସୁଖ ପାଇବ। ଏଇ କଥା କହି ସେ ମୋ ଦୁଧକୁ ଚିପୁଡ଼ୁଥିଲା ଏବଂ ମୋ ଜଙ୍ଘରେ ହାତ ବୁଲାଉଥିଲା। ତା ପୂର୍ବରୁ ତ ମୁଁ ସେମାନଙ୍କର ଏଇ ଗିଆଁ ଗିଇଁ ଦୃଶ୍ୟ ଦେଖି ସାରିଥିଲି। ତେଣୁ ସେ ପୁରୁଷ ଲୋକର ହାତ ଯେତେବେଳେ ମୋ ଦେହରେ ପଡ଼ିଛି, ମୋ ଦେହ ବି ଆସ୍ତେ ଆସ୍ତେ ଫୁଲି ଉଠିଲା। ମୋତେ ବି ଗିଆଁ ଖାଇବାକୁ ଇଚ୍ଛା ହେଇଗଲା। ତେଣୁ ଯେତେ ମାତ୍ରାରେ ମୁଁ ବିରୋଧ କରୁଥିଲି ଆଉ ଅଧିକ ବିରୋଧ କଲି ନାହିଁ। ଆସ୍ତେ ଆସ୍ତେ ମୁଁ ମଧ୍ୟ ଚୁପ୍ ହେଇଗଲି। ଏଇ ମୌକାରେ ତା ବୟଫ୍ରେଣ୍ଡ କ'ଣ କଲା ନା ମୋର ପେନ୍ଟିକୁ ତଳକୁ ଟାଣିଦେଲା ଏବଂ ମୋ ବିଆରେ ଜିଭ ଲଗାଇଦେଲା। ସିଏ ଯେତେବେଳେ ଜିଭ ଲଗାଇଦେଲା, ମୁଁ ଖାଲି କହୁଥିଲି, ଆରେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। କିନ୍ତୁ ସେ ଛାଡ଼ିବା ଅବସ୍ଥାରେ ନଥିଲା। ସେ କ'ଣ କଲା, ନିର୍ଦ୍ଦମ ଭାବରେ ମୋ ବିଆକୁ ଚାଟିବାକୁ ଲାଗିଲା। କିଛି ସମୟ ଚାଟି ସାରିଲା ପରେ ମୋର ମଧ୍ୟ ଗିଆଁ ଖାଇବାକୁ ପୁରା ମନ ହେଇଗଲା। ତେଣୁ ମୁଁ ଆଉ କିଛି କହିଲି ନାହିଁ। ତାପରେ ସେ ତାର ଗାମୁଛା ଖୋଲି ସେଇ ଲମ୍ବା ବାଣ୍ଡକୁ ମୋ ବିଆ ଭିତରେ ପଶେଇଲା। ମୋତେ ପ୍ରଥମେ ଟିକିଏ କଷ୍ଟ ଲାଗିଲା,
କିନ୍ତୁ ତାପରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଗଲା। ସେ ମୋତେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ଗେହିଁ ଚାଲିଲା। କେତେବେଳେ ମୋତେ ଗେହୁଁଥିଲା ତ ପୁଣି କେତେବେଳେ ମୋ ସାଙ୍ଗକୁ ଗେହୁଁଥିଲା। ଏକକାଳୀନ ସେ ଆମ ଦୁଇ ଜଣଙ୍କୁ ଗେହିଁ ଚାଲିଥିଲା। ଯେତେବେଳେ ମୋ ବିଆରେ ତା ବାଣ୍ଡଟି ପଶିଥିଲା ସେତେବେଳେ ସେ କ'ଣ କରୁଥିଲା ନା ତା ଜିଭରେ ମୋ ସାଙ୍ଗର ବିଆକୁ ଚାଟୁଥିଲା। ପୁଣି ଯେତେବେଳେ ମୋ ସାଙ୍ଗ ବିଆରେ ତା ବାଣ୍ଡକୁ ପଶଉଥିଲା ସେତେବେଳେ ସେ ମୋ ବିଆକୁ ଚାଟୁଥିଲା। ଏମିତି ଦୁଇ ଜଣଙ୍କୁ ସେ ପାଖାପାଖି ଅଧଘଣ୍ଟା ଧରି ଗେହିଁ ଚାଲିଲା। ଅଧଘଣ୍ଟା ପରେ ତା ବାଣ୍ଡରୁ ସବୁ ରସ ବାହାରିଗଲା। କିନ୍ତୁ ସେତେବେଳକୁ ଆମ ଦୁଇ ଜଣଙ୍କ ବିଆରୁ ମଧ୍ୟ ରସ ବାହାରି ସାରିଥିଲା। ସେମାନେ ସେଦିନ କାଇଦା କରି ମୋତେ ଗେହିଁଥିଲେ, କାରଣ ସେମାନେ ଜାଣିଥିଲେ ଯେ ମୁଁ ଯେହେତୁ ସେମାନଙ୍କର ଗିଆଁ ଗେହିଁ ଦୃଶ୍ୟକୁ ଦେଖି ସାରିଛି, ତେଣୁ କାଳେ ଆଉ କାହା ପାଖରେ କହିଦେବି। ତେଣୁ ମୋ ସାଙ୍ଗ ଏବଂ ତାର ବୟଫ୍ରେଣ୍ଡ ଚାଲାକି କରି ମୋତେ ଗେହିଁଥିଲେ। ତେଣୁ ଯେତେବେଳେ ମୁଁ ଗିଆଁ ଖାଇଗଲି, ତେଣୁ ମୁଁ ଆଉ କାହାରିକୁ ଏକଥା କହିପାରିବି ନାହିଁ। ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। ତ ଯାହା ବି ହଉ, ମୋ ସାଙ୍ଗର ବୟଫ୍ରେଣ୍ଡ କିନ୍ତୁ ବହୁତ ଷ୍ଟ୍ରଙ୍ଗ, କାରଣ ସିଏ ଏକକାଳୀନ ମୋତେ ଏବଂ ମୋ ସାଙ୍ଗକୁ ଦୁଇ ଜଣଙ୍କୁ ଗେହିବା ସୁଖ ଦେଇଥିଲା। ତ ସେଦିନର ଘଟଣା ମୁଁ ଆଜି ଆପଣମାନଙ୍କୁ କହିଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।